ହ୍ରଦରେ ହାତୀ ଗୋଟିଏ କି ଦୁଇଟି ନୁହେଁ, ଦଶରୁ ଅଧିକ ହାତୀ ପାଣି ଭିତରେ। ଗଞ୍ଜାମ ଜିଲ୍ଲାରେ ଏହା ପ୍ରଥମ। ଚିକିଟି ବ୍ଲକ ବାହୁଦା ହ୍ରଦ ନିକଟରେ ଥିବା ସୋରଳି ଓ ତାମ୍ପରି ହ୍ରଦରେ ବାଟବଣା ହୋଇ ପାଣି ଭିତରେ ଫସିଛନ୍ତି ହାତୀ ପଲ, ଯାହାକୁ ଦେଖିବାକୁ ଲାଗିଥିଲା ଗହଳି। ଗତ କିଛିଦିନ ତଳେ ଗଞ୍ଜାମ ଜିଲ୍ଲାରୁ ଆନ୍ଧ୍ର ସୀମାନ୍ତ ଆଡ଼େ କିଛି ହାତୀ ଯାଇଥିଲେ, ଆଉ ରାତିରେ ଯେଉଁ ରାସ୍ତାରେ ଫେରିବା କଥା ତାହା ଭୁଲିଯିବାରୁ ଆନ୍ଧ୍ର ସୀମାନ୍ତ ଚିକିଟି ବ୍ଲକରେ ଥିବା ବାହୁଦା ହ୍ରଦରେ ସେମାନେ ପଶିଯାଇଥିଲେ, ଯେଉଁଠି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି ସବୁ ହାତୀପଲମାନେ। ହ୍ରଦ ଭିତରେ ପଶି ମତ୍ସ୍ୟଜୀବୀଙ୍କ ଡଙ୍ଗା ଏବଂ ଚିଙ୍ଗୁଡ଼ି ଘେରି ଭାଙ୍ଗି ଦେଇଛନ୍ତି। ପୂର୍ବରୁ ଏହି ଅଞ୍ଚଳକୁ ଏତେ ମାତ୍ରାରେ ହାତୀ ଆସିନଥିଲେ। ହାତୀମାନଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ। ଯେତେବେଳେ କି ନଦୀ ରାତ୍ର 10ଟା ପରେ ଶୁଖିଯାଏ ବା ଶୁଖିଲା ହୋଇଯାଏ, ସମୁଦ୍ର ଭିତରୁ ପାଣି ଚାଲିଯାଏ, ସେ ସମୟ ମଉକା ପାଇ ସେମାନେ ଆସିଛନ୍ତି। ତାପରେ ରାତି 12ଟା ପରେ ପାଣି ପୁଣି ବଢ଼ିଯାଏ, ଯୁଆଡ଼େ କି ଜୁଆର ଆସେ, ସେ ଜୁଆରରେ ହାତୀପଲ ପାଣି ବଢ଼ିଯିବା ପରେ ସେମାନେ ନିରୁପା ହୋଇ ଚିଲିକା ମଝିରେ ରହିଯାଇଛନ୍ତି। ବହୁତ ନସଲ ହୋଇଛି, ଯାହାକି ମତ୍ସ୍ୟଜୀବୀମାନଙ୍କର ଡଙ୍ଗା, ଜାଲ, ପେଡ଼ି ଏବଂ ଗଇରା, ଧଉଡ଼ି, ତାଟ, କିଳା, ବାଉଁଶ, ବିଭିନ୍ନ ପ୍ରକାର ଯେଉଁଠି ଆଶ୍ରୟ କରନ୍ତି ମତ୍ସ୍ୟଜୀବୀମାନେ ଚିଲିକା ମଧ୍ୟରେ କୁଡ଼ି ଅନେକ ନଷ୍ଟ କରିଛନ୍ତି, ଯାହା ଜଣାପଡ଼ୁଛି 40 ଲକ୍ଷରୁ ଉର୍ଦ୍ଧ ସମ୍ପତ୍ତି ମତ୍ସ୍ୟଜୀବୀମାନଙ୍କର ନଷ୍ଟ ହୋଇଛି। ଏଇଟା ପ୍ରଥମ ଥର ପାଇଁ ଆମେ ଛୋଟବେଳୁ କେବେ ଜାଣିନଥିଲୁ ଏ ଅଞ୍ଚଳରେ ହାତୀ ଅଛି ବୋଲି। NH ଏପଟେ କେବେ ହାତୀ ଆସିବାର ଆମେ କେବେ ଜାଣିନଥିଲୁ। ଏଇଟା ପ୍ରଥମ ଥର ପାଇଁ ହାତୀ ପଲ ଆମ ଅଞ୍ଚଳରେ ପଶିଛି। ବହୁତ ବହୁତ ଗୁଡ଼େ ସେ ଡଙ୍କର ଫଙ୍କର ସବୁଗୁଡ଼ା ଧାନ ନଷ୍ଟ ହୋଇଯାଇଛି। ହାତୀ ପଲଙ୍କୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। କିଛି ହାତୀ ପାଣିରେ ଥିବାବେଳେ କିଛି ପାଖ କିଆବୁଦାରେ ରହିଛନ୍ତି। ରାତିରେ ହିଁ ହାତୀ ପଲକୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ପ୍ରୟାସ କରିବ ବନ ବିଭାଗ। ହାତୀ ପଲ ଯାହା ସବୁ ଭଙ୍ଗାରୁଜା ଏବଂ ଫସଲ ନଷ୍ଟ କରିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଦେଖନ୍ତୁ, ଏଇଟା 15 ଦିନ ହେଲାଣି ଏଇଟା ଚାଲିଛି। ସେମାନେ ଆସିଛନ୍ତି, ଯେଉଁ ଶେରଗଡ଼ ଆଡ଼ୁ ଆସିଛନ୍ତି, ସେଇ ହାତୀ ପଲଟି ଆସିକି ଏଠି ଏରେଣ୍ଡ୍ରା, କୃଷ୍ଣନଗର ଏଇ ଯେଉଁ ଏରିଆରେ ପଶିଥିଲେ। ତାପରେ 25 ତାରିଖ ରାତିରେ ସେମାନେ ଆନ୍ଧ୍ରପ୍ରଦେଶର ଯେଉଁ ଇଚ୍ଛାପୁରମ୍ ଅଛି ସେଆଡ଼କୁ ପଳେଇ ଯାଇଥିଲେ। ହାତୀ 10ରୁ ଅଧିକ ଅଛନ୍ତି, ତା ଦେହରେ ଶାବକ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି। ତେଣୁ ଆମେ ସେଇ ଇସ୍ୟୁଜ୍ ଗୁଡ଼ା ଟ୍ୟାକଲ୍ କରୁଛୁ। ତେଣୁ ଜଣେଇବି କ'ଣ କରାଯାଉଛି। ନଷ୍ଟ ଯାହା ବି ହେଇଛି ତା'ର ମାନେ କ୍ରପ୍ ରେଟ୍ ଯେଉଁଗୁଡ଼ା ସେମାନେ କରିଛନ୍ତି ତା ଉପରେ ଡ୍ୟୁ କମ୍ପେନ୍ସେସନ୍ ଯେଉଁଟା ସରକାରଙ୍କର ନିୟମ ଅଛି ସେ ଅନୁସାରେ ଦିଆଯିବ। ଆମର DFO ଟିମ୍ ଅଛନ୍ତି ଏଇଠି, ସକାଳରୁ ଆମେ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛୁ। ବଟ 10ରୁ 12 ହାତୀ ଏଇଠି ବୁଲୁଛି। DFO ସାର୍ କହୁଛନ୍ତି ଟିକେ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଏମିତି ବୁଲିବ, ତାପରେ ସେ ଫରେଷ୍ଟ ଭିତରେ ପଳାଇବ ବୋଲି। ଆଉ ଏ କ୍ରାଉଡ଼ କଣ୍ଟ୍ରୋଲ ଉପରେ ଆମେ ଧ୍ୟାନ ଦେଉଛୁ, ସୋ ଦ୍ୟାଟ୍ ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ ବୋଲି। ଆମେ ସିଚୁଏସନ୍ ଏ ହାତୀ ପଳାଇଲା ପରେ ସିଚୁଏସନ୍ ଆସେସ୍ କରିବୁ, ଯେତିକି ଇଏ କେତେ ଜମିଟା ଅଛି, ସେ କିଛି ଲସ୍ ହେଇଥିବ ତ ଆମେ କମ୍ପନସେସନ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଖୋର୍ଦ୍ଧା ବନଖଣ୍ଡର ଟାଙ୍ଗି ରେଞ୍ଜରେ 2 ମାସ ହେଲାଣି ଆତଙ୍କ ମଚାଇଛନ୍ତି ହାତୀ ପଲ। ଦିନରେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଜନବସତି ମୁହାଁ ହେଉଛନ୍ତି ହାତୀମାନେ, ଫଳରେ ଏକର ଏକର ଜମିରେ ନଷ୍ଟ ହୋଇଛି ଧାନ ଫସଲ। ରବିବାର ବିଳମ୍ବିତ ରାତିରେ ହାତୀ ପଲ ନିରାକାରପୁର ଡିଆ ମୌଜା ଚାଷ ଜମିରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ବନ ବିଭାଗ ପ୍ରୟାସ କରୁଥିଲେ ବି ହାତୀ ପଲଙ୍କୁ ଘୋଡ଼ାଇବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛି। ହାତୀ ପଲଙ୍କୁ ଦେଖି ମୁଣ୍ଡରେ ହାତ ଦେଇ ଏବେ ବସିଛନ୍ତି ସେଠାକାର ଚାଷୀମାନେ। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ସହ ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।